ମସ୍କ ରାସ୍ତାରେ ଜୁକରବର୍ଗ, ଏଣିକି ଫେସବୁକ୍ ବ୍ଲୁଟିକ୍ ପାଇଁ ଦେବାକୁ ପଡ଼ିବ 1200 ଟଙ୍କା। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଏଣିକି ବ୍ଲୁଟିକ୍ ସହଜରେ ମିଳିଯିବ। ଚଳିତ ସପ୍ତାହରେ ମେଟା ଭେରିଫାଏଡ୍ ଲଞ୍ଚ କରାଯିବା ନେଇ ଘୋଷଣା କରିଛନ୍ତି ମେଟା ଫାଉଣ୍ଡର ମାର୍କ ଜୁକରବର୍ଗ। ଏହାଦ୍ୱାରା ଟଙ୍କା ଦେଇ ବ୍ଲୁଟିକ୍ ହାସଲ କରିପାରିବେ ଏବଂ ଆକାଉଣ୍ଟ ଭେରିଫାଏଡ୍ ମଧ୍ୟ କରାଯାଇପାରିବ। ଏହା ପୂର୍ବରୁ ଟ୍ୱିଟରକୁ ନେଇ ଏଲନ୍ ମସ୍କ ମଧ୍ୟ ଏଭଳି ଘୋଷଣା କରିସାରିଛନ୍ତି। ଟ୍ୱିଟରକୁ ବ୍ଲୁଟିକ୍ ପାଇଁ ଏକ ନିର୍ଦ୍ଧାରିତ ପ୍ରାପ୍ୟ ଦେବାକୁ ପଡ଼ିବ ବୋଲି ଏଲନ୍ ମସ୍କ ଘୋଷଣା କରିଥିଲେ। ବ୍ଲୁଟିକ୍କୁ ନେଇ ଫେସବୁକ୍ ବଡ଼ ଘୋଷଣା କରିବ ବୋଲି ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଥିଲା। ଏଥିପାଇଁ ମାର୍କ ଜୁକରବର୍ଗଙ୍କ ଟିମ୍ ଦୀର୍ଘ ଦିନ ଧରି ମେଟା ଭେରିଫାଏଡ୍ ଡାଟା ଉପରେ ଗବେଷଣା ମଧ୍ୟ କରୁଥିଲେ। ଆଉ ଏବେ ଜୁକରବର୍ଗ ଫେସବୁକ୍କୁ ନେଇ ଏହି ବଡ଼ ଘୋଷଣା କରିଛନ୍ତି। ଜୁକରବର୍ଗ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଚଳିତ ସପ୍ତାହରେ ଆମେ ମେଟା ଭେରିଫାଏଡ୍ ନାମକ ଏକ ସବସ୍କ୍ରିପ୍ସନ୍ ସର୍ଭିସ୍ ଆରମ୍ଭ କରିବାକୁ ଯାଉଛୁ। ଏହାଦ୍ୱାରା ଜଣେ ବ୍ୟକ୍ତି ସରକାରୀ ପରିଚୟ ପତ୍ର ଦେଇ ନିଜର ଆକାଉଣ୍ଟକୁ ଭେରିଫିକେସନ୍ କରିପାରିବେ। ଜୁକରବର୍ଗଙ୍କ କହିବା ଅନୁସାରେ ଏବେ ଗ୍ରାହକ ଟଙ୍କା ଦେଇ ବ୍ଲୁଟିକ୍ ହାସଲ କରିପାରିବେ। ଆଣ୍ଡ୍ରଏଡ୍ ୟୁଜରମାନଙ୍କୁ ମାସକୁ 14.99 ଡଲାର ବା 1200ରୁ ଅଧିକ ଟଙ୍କା ଏବଂ ୱେବ୍ ୟୁଜରମାନଙ୍କୁ ମାସିକ 11.99 ଡଲାର ବା 1000 ଟଙ୍କା ଦେବାକୁ ପଡ଼ିବ ବୋଲି ଜୁକରବର୍ଗ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଚଳିତ ସପ୍ତାହରେ ଏହି ସେବା ଆରମ୍ଭ ହେବ। ବାକି ଦେଶଗୁଡ଼ିକରେ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ ହେବ ବୋଲି ଜୁକରବର୍ଗ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।